ଆରେ ଆଜିକାଲି କ'ଣ ସମସ୍ତଙ୍କୁ ଆଖି ଧରୁଛି? ହଁ ଦଲୁତି ପଲା। ଆରେ ଆଖି ଧରେ କାହାକୁ ଧରେ? ଛୁଆଙ୍କୁ ଧରେ ନା ଆଉ। ସମସ୍ତଙ୍କୁ ଆଖି ଧରେ? ଛୁଆ ପିଲାଙ୍କୁ ଧରେ ଆଖି, ଆଉ ସମସ୍ତଙ୍କୁ ଗୋଟେ ଆଖି ଧରେ? ଆଉ ଦମ ଅଛି ଯଦି ସେକୁ ଧରିକି ଦେଖୁନୁ। ଆଖି ଧର ଏମିତି ଚଟକି ମାଇଲେ ଆଖି ଧରା ପଳେଇବ। ଆଖି ଧର ତତୁମ ଦବିକି କାହିଁ ପଳେଇବ। ତ କ'ଣ ନେଇତି କି? ଚଷମା ଭଲ ଲାଗୁଛି? ହଁ କିଣିଥିଲି କିଣି ନେଇଛି ଆଉ। ତମ ଆଖି କ'ଣ ଏମିତି ଦେଖାନ୍ତି? ତମ ନାଲି ଦେଖାଯାଉନି? ହଁ। କେମିତି ଦେଖାଯାଉଛି? ସାଇଡ଼୍ ଦେଖାଯାଉଛି ନା? ହଁ ବା ଦେଖାଉନି। କିଛି ହେଇନି ଦେଖୁନୁ।有人，ହଁ ଟିକେ ବିନ୍ଧା ହେଉଛି, ଫୁଞ୍ଚି ଟିକେ ହେଉଛି, ତାପରେ ବି ଆଖି ଧରୁଛି ନା? ବନେଇଛି ଆଖି ଧରୁଛି ତମେ ଯଦି ବିଦ୍ୟୁତ ହେଉନି ଆଗକୁ ବତା ଦିଅ। ସତରେ ନା କୁହନା ଇଚ୍ଛା କରୁଛି ମୋତେ ଆଖି ଧରିଛି। ଡହରା ଜାଣିନି କିଛି। ଆଖି ଧରିପାରିବି ଧରିପାରିବି ମାନେ ଧରିପାରିବନି। ଆଖି ଧରିଛି।